କାହାର ଓହୋ ହଁ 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 ବୁଝିଲି ବୁଝିଲି ଭଣଜା ହେବେ ଇଏ ଭଣଜା ହେବେ ମୁଁ ଭୁଲରେ କହିଦେଲି ଆଚ୍ଛା ଠିକ୍ ଅଛି ଏଇ ଦେଖୁଛନ୍ତି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛନ୍ତି ବିକାଶ କୁମାର ଭାରତୀ ତାଙ୍କରି ଉଦ୍ୟମରେ ଆଜି ଆମର ଯାତ୍ରା ସଫଳ ହେଇଛି ଏ ସୁନ୍ଦର ସାଜସଜ୍ଜା ତାଙ୍କରି ଉଦ୍ୟମରେ ହେଇପାରିଛି ଏବଂ ତାଙ୍କର ଭଗବାନ ମା ମହାଲକ୍ଷ୍ମୀ ମା ବଟମଙ୍ଗଳା ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମେ ତାଙ୍କର ଚରଣ କମଳ ନିବେଦନ କରୁଛୁ ଅନୁରୋଧ କରୁଛୁ ତାଙ୍କୁ ମା ଭକ୍ତିପୂତ ଜଣାଉଛୁ ମାଙ୍କ ପାଖରେ ତାଙ୍କ ପାଇଁ ଜଣାଉଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ତାଙ୍କର ଜୀବନ ସୁଖମୟ ହେଉ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ପୂଜା କମିଟିର ମା ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ ତାଙ୍କୁ ଉପଢୌକନ ଏବଂ ट्रॉफी ट्रॉफी व्यवस्था ହେଇଛି ए वर्ष ठारू नुआ गोटे परंपरा सृष्टि कर जाउछि ट्रॉफी प्रदान करी आशा करी जोर करता लेकिन संबंधित करेंगे उद्यम से आम सफल हो विकास कुमार भारत धन्यवाद समस्त को धन्यवाद आउ थे धन्यवाद देवी एवं आमको सहयोग कर मनोरंजन किसी समय पाई विरति नहीं समस्त को आउ थे नमस्कार करुच्ची धन्यवाद जनाऊँगी आगामी वर्ष पर शुभेच्छा जनाऊँगी नमस्कार। Sí, sí, sí,